ନମସ୍କାର, ମୁଁ ସବ୍ୟସାଚୀ। ଏଇ ଲକଡାଉନ ଟାଇମ୍ର ବିଭିନ୍ନ ପ୍ରକାର କ୍ରାଇସିସ୍ ଭିତରେ ଯଦି ସବୁଠୁ ବଡ଼ କ୍ରାଇସିସ୍ କିଛି ଅଛି, ତାହେଲେ ସେଇଟା ହେଉଛି ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ର ସ୍କାର୍ସିଟି, ଯେଉଁଟା ପାଇଁ ହଜାର ହଜାର ରୋଗୀ ବର୍ତ୍ତମାନ ବ୍ଲଡ୍ ନ ପାଇକି ହନ୍ତସନ୍ତ ହେଉଛନ୍ତି, ଆଉ ବ୍ଲଡ୍ ପାଇଁ କଳାବଜାରୀ ବି ଦେଖିବାକୁ ମିଳିଲାଣି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ ସମସ୍ତଙ୍କ ମନରୁ ଦୂର କରିବା ପାଇଁ ଚାହିଁବି, ଯେ ଆମେ ବର୍ତ୍ତମାନ ସମସ୍ତେ ଡରିକି ଅଛେ। ଯଦି ଆମେ ବର୍ତ୍ତମାନ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କକୁ କିମ୍ବା ଯୋଉଠି ବ୍ଲଡ୍ କଲେକ୍ସନ୍ କରାଯାଏ ସେଇଠି ଯାଇକି ଯଦି ଆମେ ବ୍ଲଡ୍ ଡୋନେଟ୍ କରିବା ହସ୍ପିଟାଲରେ, ତାହେଲେ ଆମକୁ COVID-19 କରୋନା ଭାଇରସ୍ ଆକ୍ରାନ୍ତ ହେବାର ଭୟଟା ଆମ ମନରେ ଅଛି। ତ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ବ୍ଲଡ୍ ବ୍ୟାଙ୍କ ଆଉ ବ୍ଲଡ୍ କଲେକ୍ସନ୍ ସେଣ୍ଟର ମାନଙ୍କରେ ବହୁତ ଅଧିକା ପୂର୍ବଠାରୁ ଅଧିକା ପ୍ରିକସନ୍ସ ନିଆଯାଉଛି। ଯଦି ଆପଣଙ୍କର ମନରେ ଭୟ ଅଛି ଯେ ଯୋଉ ଯୋଉ ଜାଗାରେ କୋଭିଡ୍ ପେସେଣ୍ଟସ୍ ଅଛନ୍ତି, କୋଭିଡ୍ ସେଣ୍ଟର ହିସାବରେ ଯୋଉଟାକୁ ଗଣା ହେଉଛି ଯୋଉ ହସ୍ପିଟାଲକୁ, ସେଇଠି ବି ଆପଣ ସେଫଲି ଯାଇକି ବ୍ଲଡ୍ ଦେଇପାରିବେ। ତାର କାରଣ ହେଉଛି ଯୋଉ କୋଭିଡ୍ ୱିଙ୍ଗ ହେଇଛି, ଯୋଉଠି କୋରୋନା ପେସେଣ୍ଟସ୍ ଅଛନ୍ତି, ସେ ୱାର୍ଡ ଗୁଡ଼ାକ ପୁରା ସେପାରେଟ୍ ତାକୁ ଏଷ୍ଟାବ୍ଲିଶ୍ କରାହେଇଛି। ଯୋଉଠି ଆମର ବ୍ଲଡ୍ ବ୍ୟାଙ୍କ ଅଛି କିମ୍ବା ବ୍ଲଡ୍ କଲେକ୍ସନ୍ ସେଣ୍ଟର, ତାଠୁ କମ୍ପ୍ଲିଟଲି ଅଲଗା ଜାଗାରେ। ତ ଆପଣ ବିନା କୌଣସି ଡରରେ, ବିନା କୌଣସି ଭୟରେ ଆରାମସେ ଯାଇପାରିବେ। ମାସ୍କ ପିନ୍ଧିକି ଯିବେ, ପ୍ରିକସନ୍ସ ନେଇକି ଯିବେ। ଗୋଟିଏ ଥର ଆପଣ ଯଦି ବ୍ଲଡ୍ ଦେବେ, ତାହେଲେ ଆପଣ 3 ଜଣଙ୍କର ଜୀବନ ବଞ୍ଚେଇ ପାରିବେ, ଆଉ ଗୋଟେ ସୁସ୍ଥ ବ୍ୟକ୍ତି 3 ମାସରେ ଥରେ ବ୍ଲଡ୍ ଦେଇପାରିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମନ ଭିତରେ ସେ ଯୋଉ ଡର ଅଛି ସେଟା ଛାଡି ଦିଅନ୍ତୁ, ଆଉ ପୋଲିସଙ୍କ ପରମିସନ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଭୁବନେଶ୍ୱର କଟକରେ ଅଛନ୍ତି, ତାହେଲେ 100କୁ ଡାଏଲ କରିକି ଏଇ ବ୍ଲଡ୍ ଡୋନେସନ ପାଇଁ ଯାଉଛନ୍ତି କହିକି ଆପଣ ଗୋଟେ ପାସ୍ ବି ଆପଣ କଲେକ୍ଟ କରିପାରିବେ। ଆଉ ଯଦି ଆପଣ ଭୁବନେଶ୍ୱର କଟକ ବାହାରେ ଅଛନ୍ତି, ତାହେଲେ ବି ଆପଣ ଲୋକାଲ ଅଥରିଟି ଯୋଉମାନେ ପାସ୍ ଇସ୍ୟୁ କରୁଛନ୍ତି, ତାଙ୍କ ପାଖରୁ ଆପଣ ପାସ୍ କଲେକ୍ଟ କରିକି ବ୍ଲଡ୍ ବ୍ୟାଙ୍କକୁ ଯାଇକି ନିଜ ବ୍ଲଡ୍ ଡୋନେଟ୍ କରିପାରିବେ। ମୁଁ ବି ଆଗରୁ ଏତେ ରେଗୁଲାର ବ୍ଲଡ୍ ଡୋନେସନ୍ କରୁନଥିଲି, କିନ୍ତୁ ଏଇ ପ୍ରକାର କ୍ରାଇସିସ୍ରୁ ବର୍ତ୍ତମାନ ମୁଁ ବି ରେଗୁଲାର ବ୍ଲଡ୍ ଡୋନେସନ୍ କରିବାର ଗୋଟେ ନୂଆ ପ୍ରଥା ମୋ ଜୀବନରେ ମୁଁ ଷ୍ଟାର୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଦେବି ଇଣ୍ଡିଆ କେୟାରକୁ, ଅରୁଣ ବୋଥ୍ରା ସାର୍ଙ୍କୁ ଆଉ ତାଙ୍କ ଟୋଟାଲ ଟିମ୍କୁ, କାହିଁକିନା ସାରା ଇଣ୍ଡିଆର ବିଭିନ୍ନ ଜାଗାରେ ଥିବା ସ୍କାର୍ସିଟିକୁ, ବିଭିନ୍ନ ଜାଗାର ବ୍ଲଡ୍ର ପ୍ରୋବ୍ଲେମ୍କୁ ସେମାନେ ଆଡ୍ରେସ୍ କରୁଛନ୍ତି। ଇଣ୍ଡିଆ କେୟାର ଥ୍ରୁରେ ବହୁତ ଲୋକଙ୍କ ପାଖରେ ବ୍ଲଡ୍ ପହଞ୍ଚି ପାରୁଛି, ବ୍ଲଡ୍ ଡୋନେସନ୍ର ଇନ୍ଫର୍ମେସନ୍ ପହଞ୍ଚି ପାରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସନ୍ତୁ ମିଶିକି ସାମିଲ ହେବା ଏଇ ବ୍ଲଡ୍ ଡୋନେସନ୍ରେ। ସବସ୍କ୍ରାଇବ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ, ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ